ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଉ ମାଆଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଏପାଇଁ ମୁଁ ନିଜକୁ ସୌଭାଗ୍ୟଶାଳୀ କହୁଛି ଯେ ଯେତେବେଳେ ମୁଁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଯୁବ ଅବସ୍ଥାରୁ ଛାତ୍ର ଅବସ୍ଥାରୁ ଏଠିକି ଆସିଛି, ଆଜି ପର୍ଯ୍ୟନ୍ତ ମାଆ ମୋତେ କେବେ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ମାଆ ସମସ୍ତଙ୍କର, ମାଆ ସମଲିଙ୍କର କୃପା ସମାଜର ସବୁ ବର୍ଗ ଲୋକମାନଙ୍କ ପାଖରେ ସଦାବେଳେ ରହିଆସିଛି। ମୁଁ ବି ତା ଭିତରୁ ଜଣେ ଲାଭାର୍ଥୀ, ଜଣେ କୃପାପାତ୍ର ତାଙ୍କର ଆଶୀର୍ବାଦର। ଆଜି ଦେଶରେ ନିର୍ବାଚନ ଆସନ୍ନ, ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର, ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଆଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ, ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ। ମୁଁ ଆଜି ପବିତ୍ର ହୋଲି ପର୍ବର ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ ଆହୁରି ଦୃଢ଼ ହେଉ, ଆହୁରି ଶକ୍ତିଶାଳୀ ହେଉ, ଆମ ରାଜ୍ୟ ଆହୁରି ବିକାଶର ଚରମ ସ୍ଥାନକୁ ଯାଉ, ଆମ ସମ୍ବଲପୁର ଅଞ୍ଚଳ ବି ତା ଭିତରେ ଅଗ୍ରଣୀ ଭୂମିକା ନିର୍ବାହ କରୁ, ଏଇଟା ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।